ଆଜିର ମଣିଷ ବିଂଶ ଶତାବ୍ଦୀରେ ପାଦ ଥାପିଲାଣି। ଖାଲି ସେତିକି ନୁହେଁ, ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ମଧ୍ୟ ପହଞ୍ଚି ସାଲାଣି। ହେଲେ ଏବେ ବି ଏପରି ଅନେକ ସ୍ଥାନ ରହିଛି ଯେଉଁଠି ବିକାଶର ଆଲୁଅ ସୁଦ୍ଧା ପହଞ୍ଚି ପାରି ନାହିଁ। ସେସବୁ ଅଞ୍ଚଳର ବାସିନ୍ଦା ଆଜି ମଧ୍ୟ ଜଙ୍ଗଲୀ ଜୀବନ କାଟୁଛନ୍ତି। ସେମିତି ଏକ ଗ୍ରାମ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡେଣ୍ଡିରା ଗାଁ ପଞ୍ଚାୟତ ସିମିଝିରି। ଏହି ଗାଁ ଜିଲ୍ଲା ସଦର ମହକୁମା ଫୁଲବାଣୀଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ। ହେଲେ ବିଡ଼ମ୍ବନାର ବିଷୟ, ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିବା ସତ୍ତ୍ୱେ ମଧ୍ୟ ସିମିଝିରି ଗ୍ରାମବାସୀ ବିକାଶର ଚିତ୍ର କ'ଣ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି। ସୁବିଧା ସୁଯୋଗ କଥା ତ ଛାଡ଼ନ୍ତୁ, ସାମାନ୍ୟ ମୌଳିକ ସୁବିଧା ଯେପରିକି ରାସ୍ତା, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିଛନ୍ତି ଏମାନେ। ପାଣି ଅସୁବିଧା ଆଜ୍ଞା, ତାପରେ ରାସ୍ତା ବାଟ ଅସୁବିଧା ଆଜ୍ଞା, ତାପରେ କରେଣ୍ଟ ଅସୁବିଧା ଆଜ୍ଞା, ଆଉ ମେଡିକାଲ ଗଲେ ବି ଅସୁବିଧା। ଦେଖୁଛ ଦୀର୍ଘ ବର୍ଷ ହୋଇଗଲାଣି, ରାସ୍ତାଘାଟ ନାହିଁ, 20-25 ବର୍ଷ ଖଣ୍ଡେ ହେଲାଣି। ଆଉ ଏତେ ପ୍ରତ୍ୟେକ ଥର ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଆସୁଛନ୍ତି, ପ୍ରତ୍ୟେକ ମାସରେ ଆସିକି ବି ଦେଖିକି ମଧ୍ୟ ଯାଉଛନ୍ତି। ଆଉ କୌଣସି ରାସ୍ତା ଆଜି ହେବ କାଲିକି ହେବ ଏମିତି ହୋଇ ହୋଇ ଆମର 25 ଦୀର୍ଘ ବର୍ଷ ପଳାଇ ଗଲାଣି। ଏତେ ରାସ୍ତା ଗୁଡ଼େ ଦେଲେ ସରକାରଙ୍କୁ ଅନୁରୋଧ କରୁଛୁ, କେତେ କାଗଜପତ୍ର ଦେଲେ ମଧ୍ୟ ଆଉ ବିଡ଼ିଓ କଲେକ୍ଟର ମଧ୍ୟ ଦେଇକରି ଆମ କୌଣସି କାମ କରିଦେଇ ପାରୁନାହାନ୍ତି। ଗାଁରେ ବିଦ୍ୟୁତ ସଂଯୋଗ ନାହିଁ, ତେବେ ବର୍ଷେ ହେଲା ପ୍ରଶାସନ ପକ୍ଷରୁ ସୋଲାର ଲାଇଟ୍ ଯୋଗାଇ ଦିଆଯାଇଛି, ଯାହାକି ବର୍ଷା ଦିନରେ ବ୍ୟବହାର ହୋଇପାରୁନାହିଁ। ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ସିମିଝିରିଠାରୁ 3 କିଲୋମିଟର ଦୂର ସୁରୁକୋଇରେ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ରହିଛି। ହେଲେ ଜଙ୍ଗଲିଆ ରାସ୍ତା ହୋଇଥିବାରୁ ପିଲାଙ୍କ ପକ୍ଷେ ଯିବା ସମ୍ଭବ ନୁହେଁ। ସେହିପରି ଆବାସ ଯୋଜନାରେ କିଛି ପରିବାରକୁ ଏ ପର୍ଯ୍ୟନ୍ତ ଘର ଖଣ୍ଡେ ହେଲେ ବି ମିଳିନାହିଁ। ଏହାଛଡ଼ା ସରକାରଙ୍କ ଅନ୍ୟ ସବୁ ଯୋଜନା ବିଷୟରେ ଏଠାକାର ଲୋକେ ସମ୍ପୂର୍ଣ୍ଣ ଅଜ୍ଞ। ତେବେ ଏନେଇ ବହୁବାର ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଫିରିଙ୍ଗିଆ ଭିଡିଓ ରଶ୍ମିରଞ୍ଜନ ମହନ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଏହାସହ ନିଶ୍ଚିତ ଭାବେ ଗ୍ରାମର ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ରାସ୍ତା ମିଶେ ଆସୁ ନାହିଁ ଆଜ୍ଞା, ଆରୁ କରେଣ୍ଟର ଦେବୁ ବୋଇଲା କରେଣ୍ଟ ଏବେ ଦେଲା ନାହିଁ, ଆଉ ବଡ଼ ଅବସ୍ଥାରେ ଅଛୁ। ଘାଟଟା ବି ହୋଇପାରୁ ନାହିଁ, ଦୀର୍ଘ 25 ବର୍ଷ ହେଲାଣି ସିନା, ଆଉ ଆଜି ପର୍ଯ୍ୟନ୍ତ ଆମେ ବେଙ୍ଗ ଭଳିଆ କୂଅ ଭିତରେ ଯେମିତି ବେଙ୍ଗ ଥିବ ଆଜ୍ଞା ସେମିତି ହୋଇପାରୁଛୁ। ଆଉ କିଛିଟା ଚାରିପଟେ ଆମେ ଦେଖିଲେ ଅନ୍ଧାର ଲାଗୁଛି, ଆଉ ରାତି ହେଲେ କି ପିଲାଛୁଆମାନେ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ଲାଗୁଛି। କରେଣ୍ଟ ବିଜୁତି ଥିଲେ ଆମେ ସବୁକିଛି ପାଠ ପଢ଼ାଇବା ପାଇଁ ପିଲାମାନଙ୍କୁ ଶିକ୍ଷିତ ହେଲେ ଦେଇପାରୁଛୁ, ଆଉ ଅଙ୍ଗନବାଡ଼ି ବି ହେଲା ନାହିଁ। ଅଙ୍ଗନବାଡ଼ି ପାଇଁ 3-4 ବର୍ଷ ହେଲାଣି ଆମେ ଲଢ଼ୁଛୁ, ସେ ଅଙ୍ଗନବାଡ଼ି ବି ହୋଇପାରୁନାହିଁ। କ'ଣ ପାଇଁ ସରକାରଙ୍କର ସାହାଯ୍ୟ ଟିକେ ଆମେ ମାଗୁଛୁ, ସରକାର ସାହାଯ୍ୟ କ'ଣ ପାଇଁ ଆମକୁ ଦେଉନାହାନ୍ତି। କେବେ ଦେଖିବେ ଗ୍ରାମବାସୀ ବିକାଶର ଆଲୁଅ, କେବେ ଏମାନଙ୍କ ପାଖରେ ପହଞ୍ଚିବ ମୌଳିକ ସୁବିଧା, ଆଉ କେବେ ଦୂର ହେବ ଲୋକଙ୍କ ଦୁର୍ଦ୍ଦଶା? କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଦର୍ଗ ଷ୍ଟଟିଂ।